ଫାଷ୍ଟ ଟାଇମ୍ ଜୀବନର ମାନେ ଫାଷ୍ଟ ଟାଇମ୍ ଆଜି ମୁଁ ଟେଣ୍ଟରେ ରହିବି। ମୋର ଜଳିଲା ଏବେ କମଳ ଘୁଡ଼ିକି ଆସି ସନରାଇଜ ହେଉଛି ଏପଟରେ। ତିନିଟା ପଇଁଚାଳିଶ ହେଲାଣି ମାନେ ମାନେ ଏତେ ଇଏ ହେଲା ବରା କ୍ୟାବ୍ରୁ ଆସିନୁ ସେଠୁ ଖାଇବା ଖାଇପାରିନୁନି ପଳେଇ ଆସିନୁ ମାନେ ବାଟରେ ମିଳିବ କିନ୍ତୁ ଆସିକି ତିନିଟା ପଇଁଚାଳିଶ ହେଲାଣି ଏପର୍ଯ୍ୟନ୍ତ କିଛି ଖାଆ ହେଇନି କିଛି କରା ହେଇନି ଆଉ ଏଠି ବି ହୋଟେଲ କିଛି ନାହିଁ କାହିଁକି ଆକୁ ହିଲ୍ର ଯାହା ହୋଟେଲ ସେଥିପାଇଁ ସମସା ସମସା ଟିକେ ଖାଇଦେଇକି କ'ଣ ଯିବା ଆଉ ଚାଲ ସମୋସା ଜଲ୍ପି ଆସିକି ବର୍ତ୍ତମାନ ପାଇଁ ଲାମ୍ବାସିଂରେ ପହଞ୍ଚି ଯାଇଛୁ ଆଉ ମଝିର ଭିଡ଼ କିଛି କରିହେଲାନି ଆର୍କୁରୁ ମାନେ ସିଧା ପଳେଇ ଆଇନୁ ଆର୍କୁରୁ ଲାମ୍ବାସିଂ ଥିଲା କେତେ ନା 95 କିଲୋମିଟର ଆଉ କେଉଁଠି ବ୍ଲକ୍ ଆଉ କିଛି କରିହେଲାନି। ତା'ପରେ ମେନ୍ ହେଉଛି ମୋବାଇଲ୍ଟା ସୁଇଚ୍ ଅଫ୍ ହେଇଗଲା ଚାର୍ଜ ସରିଗଲା ମୋବାଇଲ୍ ସେଥିପାଇଁ ସୁଇଚ୍ ଅଫ୍ ହେଇଗଲା ପଳେଇ ଆସିଛୁ ଏସାଏ 9:20 ହେଲାଣି ଆଉ ରହିଛି ଗୋଟେ ଜାଗାରେ ଲାମ୍ବାସିଂରେ ଅଛି ଆଉ ଫାଷ୍ଟ ଟାଇମ୍ ଜୀବନର ମାନେ ଫାଷ୍ଟ ଟାଇମ୍ ଆଜି ମୁଁ ଟେଣ୍ଟରେ ରହିବି ମାନେ ମଜା ବହୁତ ଲାଗୁଛି ଆଉ ଫାଷ୍ଟ ଟାଇମ୍ ବହୁତ ଦିନ ହେଲା ଭାବୁଥିଲି ଟେଣ୍ଟରେ ରହିମୁ ଇଏ କରିମୁ ଆଉ ଫାଷ୍ଟ ଟାଇମ୍ ଆଜି ଟେଣ୍ଟରେ ରହିବ ଗୋଟେ ନାଇଟ୍ କଟା ହେବ ଦେଖିବା କୋଉଳା ଲାଗିବ ମଜା ତ ଆସିବ କିନ୍ତୁ ଥଣ୍ଡା ଟିକେ ଲାଗିବ। ଏଇଟା ହେଉଛି ଅରବିନ୍ଦ ରିସର୍ଟ ଆଉ ଏଠି ପୁରା ଚାଲିଛି ସଜା ମାନେ ମସ୍ତ ସଜା ହେଇଛି ଭ୍ୟୁଟା ପୁରା ଅସମ ଅଛି। ଏଠି ଆଉ ପିଲା କିଛି ଯେଉଁମାନେ ଅଛନ୍ତି କ୍ୟାମ୍ପ ଏଠି ପାର୍ଟି ଜାଗାରେ ଚାଲିଛି ଆଉ ଏଇଟା ହେଉଛି ଭ୍ୟୁ କ୍ୟାମ୍ପଟା ଆଉ ସେଠି କିଛି ତା ଚଲେଇଛ ଫାୟାର କ୍ୟାମ୍ପ କରିକି ବସିଛନ୍ତି ଆମର ହେବ ଆଉ ଏଠି ବକ୍ସ ଚାଲିଛି ବଜା ଗୀତ ବି ଚାଲିଛି ଆଉ ଏଇଟା ପୁରା ସଜା ହେଇଛି ମସ୍ତ ଡିଜାଇନରେ ଏମିତି ଡେଟ୍ରେ ଆଜି ରହିମି କିନ୍ତୁ ମାନେ ଏମିତି ବେଳ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ ଥଣ୍ଡା ଏକରେ ବହୁତ ଜୋର ଥଣ୍ଡା ପଡ଼ିଲାଣି ଆଉ କ'ଣ ହେଉଛି ଦେଖିବା ପୁରା ଥଣ୍ଡା ତ ଲାଗିବ ବୋଲି ମୁଁ ଭାବୁଛି ଜୋର। ଏଇଟା ହେଉଛି ଆମ ଟେଣ୍ଟ ଦୁଇ ଜଣ ରହିବୁ ଅଛି କିନ୍ତୁ ଟେଣ୍ଟ ଭିତରେ ସବୁ ଜିନିଷପତ୍ର ରହିଯାଇଛି ଏ ପିଲାଟା ହସୁଛି ଟେଣ୍ଟରେ ଦୁଇ ଜଣ ଶୋଇବୁ ଆଉ ସବୁ ଜିନିଷ ବି ଜିନିଷ ରହିଯାଇଛି ଖାଇବା ବି ଭିତରକୁ ନେଇଯାଇଛି ସେଇଟା ଅଗୁଡ଼ାଟା ଆଉ ଗଦି ବି ଅଛି ପୁରା ମୋଟା ଗଦି ଆଉ ଏଇଟା ପୁରା ଥଣ୍ଡାରୁ କାଟିବା ପାଇଁ ଏଇଟା ଦୁଇଟା ଲେୟର୍ ରହୁଛି ଗୋଟେ ହେଉଛି ଫାଷ୍ଟ ଲେୟର୍ଟା ରହୁଛି ଏଇଟା ଆଉ ସେକେଣ୍ଡ ଲେୟର୍ଟା ଏଇଟା ଥଣ୍ଡା ଆଉ ଲାଗିବନି ଦେଖିବା କ'ଣ ହେଉଛି କ୍ୟାମ୍ପଟା କିନ୍ତୁ ମନ ଖୁସି ପୁରା ହେଇଯାଉଛି କ୍ୟାମ୍ପରେ ଆଜି ରହିବା ପାଇଁ ଦେଖିବା କ'ଣ ହେଉଛି ଆଉ ଆଉ କାଲି ସକାଳେ ମେନ୍ ହେଉଛି ରହିଲା ଏଠି ଯେଉଁ ଗୋଟେ ଜାଗା ଅଛି ସିକ୍ରେଟ୍ ରହିଲା କାଲି ସକାଳେ ଯେତେବେଳେ ହେବ ସକାଳ 5:00 ସେ ଜାଗାରେ ଦେଖିବି ମାନେ ସେ ଜାଗାଟା କେମିତି ଆଉ କ'ଣ ପୁରା ମସ୍ତ ଜାଗା ପୁରା ଖୁଜି ଖୁଜି ଆନ୍ଧ୍ରପ୍ରଦେଶରେ କଢ଼ା ହେଇଛି ଆଉ ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ହେଇଗଲାଣି ଦେଖିବା ଏଇଯା ଖାଇବା ଖାଇବା ଯୋଗୁଁରୁ ବି କିଛି ମାନେ ଦ୍ୱିପହରେ ଖାଆ ହେଇନି ସେଇ ଯାହା ଖାଆ ହେଇଥିଲା ସିଙ୍ଗଡ଼ା ଇଏ ସବୁ ଖାଆ ହେଇଥିଲା ଆଉ ଏଇସାଏ ତ ଏଠି ମାନେ ରେଟ୍ ମାନେ ଅଲଗା ପ୍ରକାର ଯାଇକି ଫ୍ରାଏଡ଼୍ ରାଇସ୍ ଆଣିଛୁ ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ ହେଉଛି କବାବ ଆଣିଛୁ 2-3 ଖଣ୍ଡେ ଆଉ ଖାଇବୁ ଆଉ କିନ୍ତୁ ରେଟ୍ ହେଉଛି ମାନେ ଟେଣ୍ଟରୁ ଗୋଟେ ନାଇଟ୍ ପାଇଁ 1000 ନେଉଛନ୍ତି ତା ଭିତରେ ସୁବିଧା ସବୁ ରହୁଛି ଆମ ଟୋକାଟା ଭିତରେ କ'ଣ ବଜଉଛି ଆମର ପୁରା ହିନ୍ଦୀ ଗୀତ ଚାଲିଲା ତେଲୁଗୁ ଗୀତ ଆମେ ବୁଝିପାରୁନୁ
ଖାଇବା ପାଇଁ ପୁରା ସେଟଅପ୍ ରେଡ଼ି ହେଇଗଲାଣି, ଏବେ ଖାଇବା ଯିବା ପରେ ଫାୟାର ଚାଲିବ ସେଠି, ସେ ପିଲାଟା କାଠ ଭାଙ୍ଗୁଛି ପୁରା ଅଲଗା ପ୍ରକାର ହେଉଛି, ଖାଉ ଏଇଠି ଜଳା ହେବ। ଥଣ୍ଡା ବି ଜୋର ଆଜ୍ଞା ଜଳା ହେବ, ଏପଟୁ ଦେଖା ଆଜ୍ଞା ଜଳା ହେବ। ଆମର ଜଳିଲା ଏବେ ଟାଇମ ଆସିକି ଏଗାରଟା ହେଲାଣି, ଏବେ ଶୋଇ ପଡ଼ିଆ, ମୋବାଇଲଟା ଚାର୍ଜ ବସେଇ ଦେବ, ଶୋଇ ପଡ଼ିଆ, କାଲି ସକାଳୁ ଦେଖା ହେବ। ହାଇ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଙ୍ଗ, ଆସିକି ସକାଳ 4:30 ହେଲାଣି ଆଉ ମୁଁ ଉଠି ପଡ଼ିଛି ଏବେ, ଏ ପିଲା ଶୋଇଛି ଉଠି ନାହିଁ, ଦେଖୁଛି ଟେଣ୍ଟ ଭିତର ମହଲଟା କେମିତି ଅଛି। ରାତିରେ ଠିକ୍ ଥିଲା, ଏତେ ବି ଥଣ୍ଡା ଲାଗିନି, ଭିତରେ ପୁରା ଗରମ ଅଛି ଟେଣ୍ଟ ଭିତରେ। ହେଉଛି ଫ୍ରଣ୍ଟ ଗଦି, ଗଦି ତାପରେ ଇଏ ହେଉଛି ଆମର ପୁରା ସଫ୍ଟ ସଫ୍ଟ ଟକିଆ ଦେଉଛନ୍ତି, ଆଉ ଲେୟର୍ଟା ଭଲ ଲେୟର୍, ଉପର ଲେୟର୍ ତଳ ଲେୟର୍ ଥଣ୍ଡା ଏତେ ଆସୁନି। ଦେଖିବା ବାହାର ମଲ୍ଟା ଖୋଲିଗଲା, କୁହୁଡ଼ି ମାନେ ଦେଖୁଛନ୍ତି ନା ପାଣି। ଗୁଡ୍ ମର୍ଣ୍ଣିଂ, ଏପଟ ତ ଧୂଆଁ ଟିକେ ଅଛ, ଲୋକ ସବୁ ଉଠିଲେଣି। ଗାଡ଼ି ପାର୍କିଂ ହେଇଗଲାଣି ଆଉ ଏବେ ଚାଲିକି ଯିବାକୁ ପଡ଼ିବ ଉପରକୁ ବିହୁ ପଣ୍ଡାଡ଼ୁ। ଧୂଆଁ ମାନେ ଥଣ୍ଡା ମାନେ ଅଲଗା ପରେ, ଚାଲ ଚାଲିକି ଆସୁଥିଲୁ ଆଉ ଆସି ହେଲାନି, ଆଉ 2 କିଲୋମିଟର ତଳ ଉପରକୁ ପୁରା ଖରାପ ରୋଡ଼, ସେଥିପାଇଁ ଗାଡ଼ିରେ ପଳେଇନି। ଏ ପିଲାଟା କମଳ ଘୋଡ଼ିକି ଆସି ଆଉ ଏବେ ଯାଉଛି ଭିୟୁ ପଏଣ୍ଟ କରି। ଲୋକ ଦେଖୁଛନ୍ତି ତ ପାହାଡ଼ ଉପରେ ଆସିକି ପହଞ୍ଚିଲେଣି, ସକାଳଟା ହଉ ଖାଲି ଭିୟୁଟା ଦେଖା ହବ। ଉପରେ ବି ଦୋକାନ ଅଛି ସବୁ, ଏପଟୁ ସନରାଇଜ୍ ହବାର ଅଛି, ସନରାଇଜ୍ ହବ ଏପଟୁ। ଆଉ ଲୋକମାନେ ଦେଖୁଥିବେ ପୁରା ଫୁଲ ଲୋକ ହେଇଗଲେଣି, କେତେ ବ୍ୟୁଟିଫୁଲ ସନରାଇଜ୍ଟା ହେଉଛି ଦେଖନ୍ତୁ। ଏଇଟା ଏତନ୍ଦା ଭିୟୁ ପଏଣ୍ଟଟା ହେଇନାହିଁ, ଲୋକମାନେ ଅଲଗା ପ୍ରକାର ଲୋକ ଦେଖାହଉନି, କିଛି ଅନ୍ଧାର ଅଛି। ସନରାଇଜ୍ ହେଉଛି ଏପଟରେ, ଲୋକ ସବୁ ଦେଖନ୍ତୁ କେତେ ଲୋକ, ଲୋକ ପୁରା ଫୁଲ ଅଛନ୍ତି। ଏଇଟା ହେଉଛି ଲାମ୍ବାସିଂର ଫେମସ ଯେଉଁ କ୍ଲାଉଡ଼ ଭିୟୁ ପଏଣ୍ଟଟା, ତମେ ଯାହା ହେଇନାହିଁ ହବ ଭିୟୁଟା ମୁଁ ତମକୁ ଦେଖାଉଛି ଆଉ। ଭିୟୁ ପଏଣ୍ଟ ଦେଖରା ହେ, ଇଏ ବି ଭିୟୁ ପଏଣ୍ଟ ଦେଖୁଛି ଆସି, ଇଏ ବି ଭିୟୁ ପଏଣ୍ଟ ଦେଖିବା ଯୋଉ ଆସିଛି।
ହଁ ନାଇଁ ନାଇଁ ଭିୟୁ ପଏଣ୍ଟ ଦେଖିକି ପଳେଇଲା, କ୍ଲାଉଡ଼ଟା ଆସୁନି ମାନେ ଆସିବ ଏବେ କ୍ଲାଉଡ଼ଟା ପୁରା ଅଲଗା ପ୍ରକାର, ଭିୟୁଟା ମାନେ ଅଲଗା ପ୍ରକାର ହେଇଛି ରେ। କାଲିରୁ ଯୋଉ କହୁଥୁନି ମାନେ ଲାମ୍ବାସିଂହ ଭିୟୁ ପଏଣ୍ଟ ଦେଖିବି ଦେଖିବି ଗୋଟେ ଭଲ ଜିନିଷ, ଆଜି ସାଙ୍ଗେ ପୁରା ଅଲଗା ପ୍ରକାର ଭିୟୁ ଆସିଲାଣି, ଭିୟୁଟା ପୁରା ଦେଖ ଲୋକମାନେ କେତେ ଦେଖ ପୁରା ଫୁଲ, ଲୋକ ପୁରା ଫୁଲ ଅଛନ୍ତି, ପୁରା ଆସିକି ତଳେ ରହିଛି ବସିଛି, ଚୁଟି ଅବସ୍ଥା ଆଉ ନାହିଁ ଟୋଟାଲି ଗଲାଣି। ଚାହା ଟିକେ ମାରିବା, ଏବେ ସକାଳ ହେଇଗଲାଣି ପୁରା ସୂର୍ଯ୍ୟ ବି ଆଇଲାଣି, କେତେ ସୁନ୍ଦର ଗାଁଟା। ଆଉ ଏଠି ଯୋଉ ତାଙ୍କର ଲୋକ ଏଇ ଗାଁରେ ଛୋଟ ଗାଁଟା 5-10 ଘର ଅଛି, ଆଉ ଲୋକାଲ ଲୋକମାନେ ଏଠି ମାନେ ଏଠିକାର ଲୋକ ସବୁ ବିକୁଛନ୍ତି ଆଣିକି ତାଙ୍କର ଜିନିଷ, ଏଇଟା କ'ଣ ସାରୁ ଅଦା ମାନେ ସବୁ ଦେଶୀ ଜିନିଷ ପାହାଡ଼ ଉପରେ ଯାହା କରୁଛନ୍ତି ତାକୁ ବିକୁଛନ୍ତି। ଅମୃତଭଣ୍ଡା କେତେ ଗୁଡ଼ା ହେଇଛି ଦେଖୁଛୁ ନା, ଏ ଗଛ ପୁରା ବଡ଼ ବଡ଼ ଅମୃତଭଣ୍ଡା, ଲୋକ ସବୁ କୋଉଟା ରହୁଛନ୍ତି ଘର ତାଙ୍କର। ଗାଁ ତାଙ୍କ ଘର ସବୁ ପିଲା ତାଙ୍କ ଗାଁ ଛୋଟ ଛୋଟ ସବୁ ପିଲା ବହୁତ ଦିନ ପରେ ଟେକର ବସାଇକି ଯିବା ହବ ତଳୁ, ଆସିଥିଲି ଆସିଥିଲି ଟେକର ବସିବି ପୁଣି ଯାଉଥିବି ଟେକରରେ। Make it mine, hold you close. Now my heart's wide open.